ଭଲ ପାଇବ ତ ଏମିତି ଆଜିକାଲି ଏଗୁରା ଭଲ ପାଇବା ଲୋକ ଦେଖାଣିଆ ଭଲ ପାଇବା। ଆଜ୍ଞା ଏଇ ଯୋଉ ମଉସାକୁ ଦେଖୁଛନ୍ତି ତାଙ୍କ ସ୍ତ୍ରୀ ଘର ପାଖଙ୍କ ଲୋକ କୂଅ କତରୁ ପାଣି ଆଣିବାକୁ ଯାଇଥିଲେ, ତ ସେ ଘର ପାଖ ଲୋକ ତାଙ୍କ ସ୍ତ୍ରୀକୁ ପାଟି କଲେ, ଆଡୁ ସାଡୁ ଦୁନିଆ କଥା କହିଲେ। ତ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ଆଇଲେ ମଉସାଙ୍କ କତିରେ କହିଲେ ଦେଖ ତମେ କିଛି ବନ୍ଦୋବସ୍ତ କର, ନହେଲେ ମୁଁ ଆଉ ଆଣିବିନି ଯିବିନି, ଏଠି ମତେ ଖରାପ ଲାଗିଲା, ମତେ ଏମିତି ସେମିତି କହିଲେ। ତ ମଉସାଙ୍କ ଇଗୋ ହଟ୍ ହେଇଗଲା। ଆଜ୍ଞା ବିଶ୍ୱାସ କରିବେନି, ଯେ ମଜୁରୀ କାମ କରନ୍ତି, ମଜୁରୀ କାମ କଲେ ଆସିକି ଅଲଗା ଟାଇମରେ କୂଅ ଖୋଳିଲେ। 2 ବର୍ଷରେ 50 ଫୁଟ କୂଅ, ଦେଖିପାରୁଥିବ ଭିଡିଓରେ ଶୋ କରାଯାଉଛି। ଖୋଳିଲେ, ଖୋଳିକି ଏବେ ଆରାମସେ ତାଙ୍କ ସ୍ତ୍ରୀ ପାଣି ଆଣୁଛନ୍ତି। ଏଇଟା ଆଜ୍ଞା କଣ କହିଲେ, ଗୋଟେ ସ୍ତ୍ରୀ ପ୍ରତି ଭଲ ପାଇବା। ତାଙ୍କ ଇଗୋ ହଟ୍ ହେଇଗଲା। ମୋ ସ୍ତ୍ରୀକୁ କହିଲା ସିଏ, ମାନେ ଭାବନ୍ତୁ। ଆଉ ଆଜିକାଲି ଯିଏ ସତ ଭଲ ପାଇବା ପାଇବ ସିଏ ମରିଯିବ। ଆଜିକାଲି ଯେତେ ଫ୍ଲଟିଂ କରିବୁ, ଖେଳିବୁ, ଯେତେ ବଞ୍ଚିବୁ।